ଏକ ଘରକ୍ଷା କରି ଦନ୍ତାକୁ ଛାଡ଼ିଗଲେ ହାତୀ ପଲ, ଡାହାଣ ଗୋଡ଼ରେ ଲାଗିଛି ଆଘାତ, ଗୋଠୋ ଛଡ଼ା ହୋଇ ଏକୁଟିଆ ପଡ଼ି ରହିଛି ହାତୀ। କେନ୍ଦୁଝର ଜିଲ୍ଲା ଚମ୍ପୁଆରେ ଜ୍ୟୋତିପୁର ବିଟ୍ ବର୍ଦ୍ଧନା ଜଙ୍ଗଲରେ ଆହତ ଦନ୍ତା ହାତୀକୁ ଦେଖିବାକୁ ମିଳିଛି। ଦନ୍ତା ହାତୀର ଡାହାଣ ପଛ ଗୋଡ଼ରେ ଆଘାତ ଯୋଗୁଁ ଚଳପ୍ରଚଳରେ ଅସୁବିଧା ଅନୁଭବ କରୁଛି ଦନ୍ତା ହାତୀଟି। ତେବେ ଗଲା ଶନିବାର 27 ଦଳିଆ ହାତୀ ପଲ ଆହତ ଦନ୍ତା ହାତୀଟିକୁ ଏଇଠାରେ ଛାଡ଼ି ଚାଲିଯାଇଥିବା ବେଳେ ହାତୀଟି ଏଇଠାରେ ଏକୁଟିଆ ହିଁ ରହିଯାଇଛି। ତେବେ ହାତୀଟି ନିକଟରେ ଥିବା ଧାନ ବିଲରେ ଧାନ ଫସଲ ଖାଇ ନଷ୍ଟ କରୁଥିବା ବେଳେ ଆହତ ହାତୀ ଉପରେ ବନ ବିଭାଗ ତୀକ୍ଷ୍ଣ ନଜର ରଖିଛି। ତେବେ ଏଯାଏଁ ହାତୀର ସ୍ୱାସ୍ଥ୍ୟାବସ୍ଥା ପାଇଁ ବନ ବିଭାଗ ତରଫରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିବା ବେଳେ ହାତୀଟି ଯାଇନପାରି ଏଇଠାରେ ହିଁ ପଡ଼ି ରହି ଧାନ ଫସଲ ସବୁ ନଷ୍ଟ କରୁଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷର ଭାବ ଦେଖାଦେଇଛି। ତେବେ ହାତୀର ସ୍ୱାସ୍ଥ୍ୟାବସ୍ଥା ଅନୁଧ୍ୟାନ ପାଇଁ ଏକ ବିଶେଷଜ୍ଞ ଟିମ୍ ଘଟଣାସ୍ଥଳକୁ ଯିବା ନେଇ ବନ ବିଭାଗ ତରଫରୁ ସୂଚନା ରହିଛି। ମାତ୍ର ଏଯାବତ୍ 3 ଦିନ ବିତିଯାଇଥିଲେ ସୁଦ୍ଧା କୌଣସି ଟିମ୍ ଯାଇ ହାତୀର ଯାଞ୍ଚ କରିନଥିବା ଜଣାପଡ଼ିଛି। ଏସବୁ ଭିତରେ ହାତୀର ସ୍ୱାସ୍ଥ୍ୟ ଅଧିକ ବିଗିଡ଼ିଯିବାର ଆଶଙ୍କା ବି ରହୁଛି। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଆଲର୍ଟ 24x7।